ଚାଲନ୍ତୁ, ଆଜି ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲର ଲବାବଦାର ଛତୁ ମସଲା। ସେଥିପାଇଁ ମୁଁ ଏଠି ବଟନ୍ ମସରୁମ୍ ନେଇଯାଇଛି। ତାକୁ ଟିକେ ଭଲରେ ଆପଣ ପାଣିରେ ଧୋଇଦେବେ। ସେ ଯେଉଁ କଳା କଳା ଗୁଡ଼ାକ ଲାଗିଥିବ, ତାକୁ ଭଲରେ ଧୋଇକି ହାତରେ ମକଚି ମକଚି ଭଲକି ଛଡ଼େଇ ଦେବେ, ନହେଲେ ସେଗୁଡ଼ାକ ଦେହ ଖରାପ କରେଇ ଦିଏ। ତ ଆପଣ ଏଇ ଛୋଟ ସାଇଜ୍ର ମସରୁମ୍କୁ ମୁଁ ଦୁଇ ପିସ୍ କରିକି କାଟି ନେଇଛି। ଆଉ ଯେଉଁଟା ମିଡ଼ିୟମ୍ ସାଇଜ୍ର ମସରୁମ୍ ଆସିବ, ତାକୁ ଆପଣ ଚାରି ଭାଗରେ କାଟିପାରିବେ। ଯଦି ୟାଠୁ ବଡ଼ ସାଇଜ୍ର ଆପଣଙ୍କ ଟିକେ ମସରୁମ୍ ଥିବ, ତାହେଲେ ଆପଣ ତାକୁ କାଟିକି ଛଅ ପିସ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ସବୁ ମସରୁମ୍ ଗୁଡ଼ାକୁ ଭଲରେ କାଟି ନେଇଛି। ତାପରେ କରେଇରେ ଟିକେ ସୋରିଷ ତେଲ ଗରମ କରି ମୁଁ ସେଥିରେ ସବୁ ଛତୁ ଗୁଡ଼ାକୁ ପକାଇ ଭାଜି ନେଉଛି। ଛତୁ ଅବିକା ପାଣି ବହୁତ ଛାଡ଼ିବ, ସେଥିପାଇଁକି ଆପଣ ଫ୍ଲେମ୍ଟିକୁ ହାଇରେ ରଖିକି ତାକୁ ଗୋଳଉଥିବେ। ଦେଖନ୍ତୁ, ଛତୁରେ କେତେ ସାରା ପାଣି ବାହାରୁଛି। ଆକୁ ଭଲରେ ହାଇ ଫ୍ଲେମ୍ରେ ଭାଜିବେ, ଯେତେ ପର୍ଯ୍ୟନ୍ତ ଏମିତି ହେଇଯାଇନି। ଏମିତିଆ ହେଇଗଲେ ଆପଣ ତାକୁ ଗୋଟେ ପାତ୍ରରେ କାଢ଼ି ତାକୁ ସାଇଡ଼୍ କରିଦେବେ। ଏଠି ମୁଁ ଦୁଇଟା ଆଳୁ ନେଇକି ତା'ର ଚୋପା ଛଡ଼ାଇକି ଭାଜି ନେଇଛି। ତାପରେ ସେଥିରେ ପିଆଜ ଏମିତି କ୍ୟୁବ୍ କ୍ୟୁବ୍ କାଟିକି ପକାଇବେ। ଯେମିତି ଆମେ ମସରୁମ୍ ଚିଲି ପାଇଁ ହେଉ କିମ୍ବା ପନିର ଚିଲି ପାଇଁ ପକାଉ, ସେମିତି ପକାଇଦେବେ। କ୍ୟାପ୍ସିକମ୍କୁ ବି ସେମିତି କାଟିଥିବେ, ତାକୁ ବି ମୁଁ ଏଠି ପକାଇ ନେଇଛି। ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜିବେ। ତାକୁ ବେଶୀ ସିଝିବା ପାଇଁ ଦେବେ ନାହିଁ, କାରଣ ଆମେ ଆକୁ ପରେ ଆଉ ଥରେ ମସଲାରେ ପକାଇକି ଭଲରେ ସିଝିବା ପାଇଁକି ଛାଡ଼ିବା। ବାସ୍, ଏମିତି ଟିକେ ହେଇ ଆସିଲେ ତାକୁ ଆପଣ କାଢ଼ି ନେବେ ଗୋଟେ ପାତ୍ରକୁ। ଏବଂ ସେଇ କରେଇରେ ପୁଣି ଆଉ ଟିକେ ତେଲ ଦେଇ ସେଥିରେ ଟିକେ ଚିନି ଦେଇକି, ଚିନି ଯେତେବେଳେ ଏମିତି ଲାଲ ଉଠି ଆସିବ, ସେଥିରେ ଗୋଟାଏ ତେଜପତ୍ର ପକାଇଦେବେ। ତାପରେ କାଟି ରଖିଥିବା ଏମିତିଆ ପିଆଜକୁ ପକାଇକି ଭଲରେ ଭାଜିଦେବେ। ଯେତେବେଳେ ପିଆଜ ଲାଲ ହେଇ ଆସିବ, ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇଦେବେ। ଅଦା ରସୁଣ ପେଷ୍ଟକୁ ଭଲରେ ପକାଇଲା ପରେ ତାକୁ ଟିକେ ମିଶାଇକି ସେଥିରେ ହାଫ୍ ଚାମଚ ଲୁଣ, ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଆଉ ମିଟ୍ ମସଲା ଗୋଟେ ଚାମଚ ପକାଇ ଭଲରେ ମିଶାଇ ଦେବେ। ମସଲାଟା ଯେମିତି ପୋଡ଼ି ନଯିବ, ସେଥିପାଇଁ ମୁଁ ଏଠି ଟିକେ ଗୋଳେଇଲା ପରେ ସେଥିରେ ଅଳ୍ପ ପାଣି ଦେଇଦେଇଛି। ଏମିତି ଆପଣ ପାଣି ଦେଇ ଦେଇକି କଷିବେ, ନହେଲେ ମସଲାଟା ଲାଗିଯିବ। ଟିକେ ମସଲା ଯେତେବେଳେ କଷି ହେଇ ଆସିବ ଆଉ ତେଲ ଛାଡ଼ିଯିବ, ମୁଁ ସେତେବେଳେ ଏଇଠି ଗୋଟେ ବଡ଼ ଟମାଟୋକୁ କ୍ୟୁବ୍ କ୍ୟୁବ୍ କରି କାଟି ନେଇଛି। ତାକୁ ବି ପକାଇ ଦେଇକି ଭଲରେ ମିଶାଇ ଦେବେ। ଯେତେବେଳେ ଟମାଟୋ ଟିକେ ମିଶି ଆସିବ ଆମ ମସଲାରେ, ମୁଁ ସେତେବେଳେ ଭାଜି ରଖିଥିବା କ୍ୟାପ୍ସିକମ୍, ପିଆଜ ଆଉ ଆଳୁକୁ ସେଥିରେ ଭଲ ଭାବରେ ପକାଇ କଷି ନେବି। ସେଇଟାକୁ ଭଲରେ ଟିକେ କଷି ହେଇଗଲା ପରେ, 2-3 ମିନିଟ୍ସ ପରେ, ମୁଁ ଏପଟେ ଭାଜି ରଖିଥିବା ମସରୁମ୍କୁ ବି ସେଥିରେ ପକାଇକି ଗୋଳେଇ ନେବି। ଭଲରେ ମସରୁମ୍ଟିକୁ ମସଲା ସହିତ ଏପଟ ସେପଟ କରିକି ଗୋଳେଇଲା ପରେ ମୁଁ ସେଥିରେ ଟିକେ ପାଣି ଦେଇଦେଇଛି। ଆପଣଙ୍କୁ ଯେତିକି ପାଣି ଦରକାର, ଆପଣ ସେଇ ହିସାବରେ ଦେବେ। ମୋତେ ଅଳ୍ପ ପାଣି ଦରକାର ଥିଲା, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇକି ତାକୁ ମିଶାଇ ଦେଇକି ଛାଡ଼ି ଦେଇଛି। ମୋ ଛତୁ ତରକାରୀଟି ପ୍ରସ୍ତୁତ ହୋଇଯାଇଛି। ସେଥିରେ ମୁଁ ଟିକେ ନାକୁ ଧନିଆ ପତ୍ର ଆଉ ଟିକେ ଗରମ ମସଲା ଗୁଣ୍ଡ ପକାଇ ଦେଇଛି। ଆକୁ ଭଲ ଭାବରେ ମିଶାଇ ଦେଇ ଗରମା ଗରମ ପରସି ଦିଅନ୍ତୁ ଲବାବଦାର ଛତୁ ତରକାରୀ। ଆକୁ ଆପଣ ଭାତ କିମ୍ବା ରୁଟି କିମ୍ବା ପୁରୀ ସହିତ ନିଶ୍ଚିନ୍ତ ଭାବେ ଟ୍ରାଏ କରିବେ। ଆଉ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।